କାହାକୁ ମିଳିବ ସୁଭଦ୍ରା ଟଙ୍କା? ସୁଭଦ୍ରା ଟଙ୍କା ପାଇଁ କ'ଣ ସବୁ ଦରକାର ଡକୁମେଣ୍ଟ? ଗୋଟିଏ ଡକୁମେଣ୍ଟ ଭୁଲ ପାଇଁ କଟିଯିବ ସୁଭଦ୍ରା ଟଙ୍କା। ଆସିଲା ବଡ଼ ଅପଡେଟ୍, କେମିତି ମିଳିବ ସୁଭଦ୍ରା ଟଙ୍କା? ସୁଭଦ୍ରା ଟଙ୍କା ପାଇଁ ଦରକାର ଏହି ସବୁ ଡକୁମେଣ୍ଟ। ଖବର ମୁତାବିକ ପ୍ରଥମ କ୍ୟାବିନେଟ ବୈଠକ ପାଇଁ ସରକାର ନେଇ ଏଭଳି ସବୁ ପଦକ୍ଷେପ। ଏହି ଭିତରେ ମହିଳାମାନଙ୍କୁ ସଶକ୍ତକରଣ କରିବା ଦିଗରେ ମଧ୍ୟ ନୂଆ ସରକାର ବେଶ ଦୃଷ୍ଟି ଦେଇଛନ୍ତି। ଏଥିପାଇଁ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ଅନ୍ତର୍ଭୁକ୍ତ କରାଯାଇଛି। ଏଥିପାଇଁ ମହିଳାମାନଙ୍କୁ 50,000 ଟଙ୍କାର ଭାଉଚର ମିଳିବାକୁ ଯାଉଛି। ଏହି ସୁଭଦ୍ରା ଯୋଜନାର ଲାଭ କେଉଁମାନେ ସବୁ ଉଠାଇବେ ତାହା ରିପୋର୍ଟ ଜାଣନ୍ତୁ। ରହିଛି ଏହି ଯୋଜନାର ନିୟମ, କେଉଁମାନେ ଏଥିରେ ଉପଭୋକ୍ତ ହୋଇପାରିବେ। ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀ ଶପଥ ନେବା ପରେ ପ୍ରଥମ କ୍ୟାବିନେଟ ବୈଠକ ଆସିଥିଲେ, ଯେଉଁଥିରେ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଏହି ସବୁ ସୁଭଦ୍ରା ଯୋଜନା ପ୍ରସଙ୍ଗ ଉଠିଥିଲା। ଓଡ଼ିଶାରେ କେବଳ ମହିଳାମାନଙ୍କ ପାଇଁ ଏହି ଯୋଜନା କାର୍ଯ୍ୟକାରୀ କରାଯିବ। ମହିଳାମାନଙ୍କୁ ଯେଉଁ 50,000 ଟଙ୍କା ଭାଉଚର ପ୍ରଦାନ କରାଯିବ। ସୁଭଦ୍ରା ଯୋଜନା ପାଇଁ ଭୟଙ୍କର ଅନଲାଇନ ଓ ଅଫଲାଇନ ଆବେଦନ କରିପାରିବେ। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ସଶକ୍ତ କରିବା। ତେବେ ଏହି ଯୋଜନା ପାଇଁ ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ, ଠିକଣା ପ୍ରମାଣପତ୍ର, ମୋବାଇଲ ନମ୍ବର, ପାସପୋର୍ଟ, ଇନକମ ସାର୍ଟିଫିକେଟ, ରାସନ କାର୍ଡ ଆଦି ଭଳି କିଛି ଡକୁମେଣ୍ଟ ଏହି ଯୋଜନାରେ ଆବେଦନ କରିବା ସମୟରେ ଦରକାର ପଡ଼ିବ। ଓଡ଼ିଶାର ବାସିନ୍ଦାମାନେ ହିଁ କେବଳ ଏହି ଯୋଜନାର ଲାଭ ଉଠାଇ ପାରିବେ। ବିବାହିତା ଏବଂ ସେମାନଙ୍କ ବୟସ 23 ରୁ 59 ବୟସ ମଧ୍ୟରେ ହୋଇଥିବା ମହିଳାମାନେ ହିଁ ସୁଭଦ୍ରା ଯୋଜନା ପାଇପାରିବେ। ପ୍ରତି ପରିବାରର ଜଣେ ମହିଳାଙ୍କୁ ଏହି ଯୋଜନା ମିଳିପାରିବ। ଆବେଦନକାରୀଙ୍କ ଯେପରି କୌଣସି ସରକାରୀ ଚାକିରି ନ କରିଥିବେ। ଏହି ଯୋଜନାରେ ଅବିବାହିତା ମହିଳା ହାସଲ କରିପାରିବେ ନାହିଁ। ଅଙ୍ଗନବାଡି କର୍ମୀ ଏଥିରେ ହିତାଧିକାରୀ କରିପାରିବେ। ତେବେ ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ହିତାଧିକାରୀ ହୋଇଥିଲେ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇବା ଲାଗି ଆମ ସହ ଆଗକୁ ଏଇଭଳି ଭାବେ ଯୋଡ଼ି ହୋଇ ରୁହନ୍ତୁ।